2017 ଏପ୍ରିଲ ମାସରେ ଚନ୍ଦନ ପୁରୋହିତ ବୋଲି ଗୋଟେ ପିଲାଟେ ମୋତେ ଫେସବୁକ୍ରେ ମେସେଜ୍ କଲା ଯେ ମୁଁ ତୁମ ସହିତ ଫ୍ରେଣ୍ଡସିପ୍ ରଖିବା ପାଇଁ ଚାହେଁ। ତ ମୁଁ ମନା କଲି। 3-4 ଦିନ ପରେ ଏପ୍ରିଲ 4 ତାରିଖ ବୋଧହୁଏ ସେ ମୋତେ ଫୋନ୍ କଲା ରାତି 4ଟାରୁ କି ମୁଁ ଯାଉଛି କଟକ ରେଲୱେ ଷ୍ଟେସନରେ ସୁଇସାଇଡ଼ କରିବି। ମୁଁ କହିଲି କି କଥା, ତୁମେ ସୁଇସାଇଡ଼ କାହିଁକି କରିବ? ନାଇଁ, ତୁମ ସହିତ ଖାଲି ଚାଟିଂ କରିବି। ମୁଁ କହିଲି ହଉ ଠିକ୍ ଅଛି, ଚାଟିଂ କରିବାରେ କ'ଣ ଅଛି? ଚାଟିଂ କଲି, ସିଏ ୟା ଭିତରେ ମୋ ବିଷୟରେ ସବୁ ଜାଣିପକେଇଲା ଯେ ମୁଁ ଗୋଟେ ବିଧବା, ମୋ ଗୋଟେ ଛୁଆର ମାଆ, ଆଉ ତା'ର କେହି ନାହାନ୍ତି ମାନେ। ତାପରେ ୟା ପରେ ଅଗଷ୍ଟ 2017ରେ ମୁଁ ସେକ୍ରେଟେରିଏଟ୍ ଯାଇଥିଲି ମୋର କାମରେ। ସେତେବେଳେ ସିଏ ମୋତେ କହିଲା କି ମୁଁ ତୁମକୁ ସାହାଯ୍ୟ କରିବି, ତୁମର କାମ ହେଇଯିବ। ଆଉ ସିଏ ଏଇ ଆମର କଥା ହେବା ଭିତରେ ମୁଁ ଜାଣିଦେଇଥିଲି ସେ ଗୋଟେ ଆମର ଦୂର ସମ୍ପର୍କୀୟ ଫ୍ୟାମିଲି ଫ୍ରେଣ୍ଡ ହେବ। ତାପରେ ସିଏ 2017 ଅଗଷ୍ଟ ମାସରେ ସେକ୍ରେଟେରିଏଟ୍ ଦେଖା କରିକି କହିଲା ମୁଁ ତୁମର କାମ କରିଦେବି। ତାପରେ ସେ କୋଲ୍ଡ ଡ୍ରିଙ୍କ୍ସ ଯାଚିଲା, ଯେଉଁଟାରେ କ'ଣ ଥିଲା ମୁଁ ଜାଣିପାରିଲିନି, ମୁଁ ପିଇଦେଲି, ହସ୍ ବୁଡ଼ିଗଲା। ତାପରେ ଯେତେବେଳେ ମୁଁ ହସ୍ରେ ଆସିଲି ସେତେବେଳେ ସିଏ ମୋର ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ ଦେଖେଇ କହିଲା ତୁ ମୋତେ ଏବେ ପଇସା ଦେବ ଆଉ ଦେବାରେ ସାହାଯ୍ୟ କର। ଆଉ ମୋ ସହିତ ଫିଜିକାଲ ରିଲେସନ୍ ରଖିଲା, ସେଇ ଦିନଠୁ ରଖି ରଖି ଆସୁଥିଲା। ମୋଠୁ 6 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନେଇଗଲା ଆଉ ତା ଘରେ ସବୁ ସାମାନ ମୋର ହିଁ ଅଛି। ୟାପରେ ମୁଁ 2021 ମାର୍ଚ୍ଚ 15ରେ ତା ଘରକୁ ଗଲି, କହିଲି ମୋର ସାମାନ ଆଉ ମୋର ପଇସା ଗୁଡ଼ା ଦେ। ତା ନାନୀ, ତା ଭିଣୀ ଆଉ ସିଏ ମିଶିକି ମୋତେ ବହୁତ ବାଡ଼େଇଲେ, ମୁଁ ପୁରା ଲହୁଲୁହାଣ ହେଇଗଲି। ମୁଁ କ୍ୟାପିଟାଲ ହସ୍ପିଟାଲ ବି ଗଲି, ତାପରେ ମହିଳା ଥାନାକୁ ଗଲି ଆଉ ତାଙ୍କୁ କେସ୍ ଦେବା ପାଇଁ ଚାହିଁଲି। ସେ ମୋର କେସ୍ ରଖିଲେନି। କେସ୍ ନ ରଖିଲାରୁ କହିଲେ ତୁମେ ଏପ୍ରିଲ ମାସରେ ଆସ। ମୁଁ ଏପ୍ରିଲ ମାସରେ ଗଲି, ଗଲିବେଳେ ସେଦିନ ବି ସେ 4 ଦିନ ଗଲି, 4 ଦିନ ବି ସେ ମୋର କେସ୍ ରଖିଲେନି। ତାପରେ ମୁଁ ହାଇକୋର୍ଟରେ ଅପିଲ୍ କଲି, ହାଇକୋର୍ଟରେ ଜୁଲାଇ 7ରେ ମୋର କେସ୍ଟା ଡାଇରେକ୍ସନ୍ ଆସିଲା। ଜୁଲାଇ 13ରେ ମୋର କେସ୍ଟା ମହିଳା ଥାନାବାଲା ଏଣ୍ଟ୍ରି କଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ମିଳିନି। ତାକୁ ଧରୁନାହାନ୍ତି, ସେ ଓଲ୍ଟା ବାହାରେ ବୁଲି ବୁଲିକିରି ମୋତେ ଧମକି ଦେଉଛି କି ପୋଲିସ ମୋତେ ସାହାଯ୍ୟ କରୁଛି, ତୁମର କିଛି କରିପାରିବନି, ମୁଁ ବେଲ୍ ପାଇଯିବି, ପୋଲିସ ମୋତେ ସାହାଯ୍ୟ କରୁଛି। ଆଉ ବେଲ୍ ପାଇସାରିଲା ଆସିଲା ପରେ ତୋ ବାପା ମାଆ, ତୋତେ ଆଉ ତୋ ଛୁଆକୁ ମୁଁ ଛାଡ଼ିବିନି, ମାରିଦେବି। ନାରୀମାନଙ୍କୁ କେଉଁଠି ସାର୍ ସମ୍ମାନ ମିଳୁଛି? ମୁଁ ଏବେ ବି ଏଇ ସେପ୍ଟେମ୍ବର 19ରେ ସିପିଙ୍କ ପାଖକୁ ଯାଇଥିଲି, କମିଶନର ପାଖକୁ। ସେ ମୋତେ କହିଥିଲେ କି ସେ ପିଲା ଧରା ହେବ, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, 376 ରେପ୍ କେସ୍ କରିଛି, ଆଉ ସେ କେମିତି ଧରା ପଡ଼ିବନି, ଧରା ପଡ଼ିବ, ତୁମେ ଯାଅ। ସାର୍ ଏବେ ପର୍ଯ୍ୟନ୍ତ ସେ ପିଲା ଧରା ପଡ଼ିଲାନି, ମୋର 2.5 ମାସ ହୋଇଗଲାଣି ସେ କେସ୍କୁ। ମୁଁ ଏବେ ବି ଡରେ ଡରେ ବୁଲୁଛି, ସିଏ ତା'ର ଆରାମରେ ବୁଲୁଛି ପୋଲିସର ସାହାଯ୍ୟରେ। ସରକାର ଯେଉଁ ଏତେ କଥା କହୁଛନ୍ତି ଯେ ନାରୀମାନଙ୍କୁ ନ୍ୟାୟ ମିଳିବ, କେଉଁଠି ନାରୀମାନଙ୍କୁ ନ୍ୟାୟ ମିଳୁଛି? ମୁଁ ଖାଲି ଏ ଥାନା ସେ ଥାନା ସେ ଅଫିସରେ ଯାଇକି ମୋ ଚପଲ ଘସି ହୋଇଗଲାଣି, କିନ୍ତୁ ସେ ପିଲା ଆରାମରେ ବୁଲୁଛି। ମୁଁ ଡରେ ଡରେ ଲୁଚି ଲୁଚି ରହୁଛି, ମୁଁ କୁଆଡ଼େ ଯିବା ଆଗରୁ 8 ଥର ଭାବୁଛି, କିନ୍ତୁ ସିଏ ତା'ର ଆରାମରେ ବୁଲୁଛି, ତା ଗାଁକୁ ତା ଭୁବନେଶ୍ୱରରେ ବି ରହୁଛି, ହେଲେ ବି ପୋଲିସ ଧରୁନାହାନ୍ତି, କିଛି ନାହିଁ, ଆଖି ବୁଝି ଦେଇଛନ୍ତି, ପୋଲିସବାଲା ହିଁ ସାହାଯ୍ୟ କରୁଛନ୍ତି। ସେ ନକଲେ ସିଏ ମୋତେ ଓଲ୍ଟା ପଚାରୁଛନ୍ତି କେଉଁଠି ଅଛି ସେ ପୁଅଟା, କୁହ, ମୁଁ କେମିତି ଜାଣିବି? ତୁମେ ପୋଲିସବାଲା ଲୋକ ଯାଇକି ହାଇଦରକୁ ଧରିପାରୁଛନ୍ତି, ଲୋକ ସେଇ ସ୍ୱିଗିର ପିଲାଟାକୁ ଧରି ପକେଇଲେ, ଏବେ ବି ଗୋଟେ ମର୍ଡ଼ର କେସ୍ ହେଇଥିଲା, ସାଙ୍ଗେ ସାଙ୍ଗେ ସେ ଲୋକଟାକୁ ଧରି ପକେଇଲେ ଯାଇକିରି ବାଲେଶ୍ୱରରୁ, କିନ୍ତୁ ମୋର କେସ୍ଟା କିଛି ହେଉନି। 2.5 ମାସ ହେଲାଣି ସେ ପିଲା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, 376 କେସ୍ ହେଇଛି, କାରଣ ସିଏ ମୋତେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପଚାରିଲେ ସେଗୁଡ଼ା ମୁଁ FIR ଲେଖିନଥିଲି ସାର୍, ଯେଉଁଟା ମୋ ପର୍ସନାଲ ଗୁଡ଼ାକ ସିଏ କେମିତି ଜାଣିଲେ? ତ ମୁଁ ସେଇଟା ହିଁ ଅନୁଭବ କରୁଛି କି ତାଙ୍କର ଲୋକ ହିଁ ସାହାଯ୍ୟ କରିଛନ୍ତି। ତାଙ୍କ କାକା ଏକ୍ସ କମାଣ୍ଡେଣ୍ଟ ଥିଲେ ଯେଉଁ ଝାରସୁଗୁଡ଼ାରୁ ଏବେ ରିଟାୟାର୍ଡ଼ ହେଇଛନ୍ତି ଏପ୍ରିଲ ମାସରେ, ସିଏ ସାହାଯ୍ୟ କରିଛନ୍ତି, କିନ୍ତୁ ସେ ଗୋଟେ କାକା ଗୋଟେ ମାନେ ବାପା ସମାନ, ସିଏ ପଚାରିବା କଥା କି ସେ ପୁଅକୁ ଯେ ତୁ କ'ଣ କରିଛୁ, ସେ ଝିଅଟା କ'ଣ ପାଇଁ ଖାଲିଟାରେ କରୁଛି? କୌଣସି ଝିଅ ଏମିତି ବାହାରିକିରି ବଜାରରେ ତା'ର ଇଜ୍ଜତ ନିଲାମ କରିବାକୁ ଚାହେନି, ଯେତେ ପର୍ଯ୍ୟନ୍ତ ସିଏ ତା ଉପରକୁ କଷ୍ଟ ନ ଆସିଛି। ମୁଁ ସେଇଟା ସରକାରକୁ କହୁଛି କି ମୋତେ ନ୍ୟାୟ ଦେବାରେ ସାହାଯ୍ୟ କରନ୍ତୁ, ସେ ପିଲା ବେଲ୍ ପାଇଗଲେ ମୋ ଘର ଲୋକ ମୋ ଛୁଆ ସମସ୍ତଙ୍କୁ ମାରିଦେବ।